କେହି ଜଣେ ବିଦ୍ୱାନ ବ୍ୟକ୍ତି କହିଛନ୍ତି ଯେ ଧନ ମଣିଷକୁ ଉପରକୁ ନେଇଥାଏ, ମାତ୍ର ମଣିଷ କେବେ ଧନକୁ ନେଇ ଉପରକୁ ଯାଇନଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ଦେବ ଗୋସ୍ୱାମୀ ଆଜି ନେଇ ଆସିଛି ଏକ ସୁନ୍ଦର ଛୋଟ କାହାଣୀଟିଏ। ଗୋଟିଏ ରାଜ୍ୟରେ ଏକ ବୟସ୍କ ରାଜା ଥିଲେ। ତାଙ୍କର କୌଣସି ପୁତ୍ର ନଥିଲେ। ତେଣୁ ସେ ପରବର୍ତ୍ତୀ ରାଜା ଭାବେ କାହାକୁ କରିବେ ବୋଲି ଚିନ୍ତା କରୁଥାନ୍ତି। ବହୁତ ଚିନ୍ତା ଓ ବୁଝାସୁଝା ପରେ ସେ ଏକ ନିଷ୍ପତ୍ତି ଗ୍ରହଣ କଲେ ଯେ ମୋର ଏକମାତ୍ର କନ୍ୟାକୁ ବିବାହ କରାଇବି ଓ ତାଙ୍କୁ ବିବାହ କରିଥିବା ବ୍ୟକ୍ତି ଅର୍ଥାତ୍ ଜ୍ୱାଇଁଙ୍କୁ ସେ ଦେଶର ପରବର୍ତ୍ତୀ ରାଜା ଭାବେ ଅଭିଷେକ କରି ରାଜ୍ୟଭାର ଅର୍ପଣ କରି ଜୀବନର ଅବଶିଷ୍ଟ ସମୟକୁ ସନ୍ନ୍ୟାସ ବ୍ରତ ଗ୍ରହଣ କରି ବିତାଇବି। ତେବେ ଏଥିପାଇଁ ଏକ ଯୋଗ୍ୟ ବ୍ୟକ୍ତିର ଅନୁସନ୍ଧାନର ତରିକା କିପରି କରିବେ ଚିନ୍ତା କରି ଶେଷରେ ଏକ ଅଜବ ନିଷ୍ପତ୍ତିରେ ପଦାର୍ପଣ କଲେ। ମହାମନ୍ତ୍ରୀଙ୍କୁ ପରଦିନ ସକାଳୁ ଡକାଇ ଆଦେଶ ପ୍ରଦାନ କଲେ ଯେ ଆସନ୍ତାକାଲି ଯେଉଁ ବ୍ୟକ୍ତି ପ୍ରଥମେ ରାଜମହଲକୁ ଆସିବ, ତାକୁ ହିଁ ସେ ପରବର୍ତ୍ତୀ ରାଜା ଭାବେ ଅଭିଷେକ କରାଯିବ। ରାଜାଙ୍କ ଏଭଳି ଅଜବ ନିଷ୍ପତ୍ତି ସମସ୍ତଙ୍କୁ ବିସ୍ମିତ କରୁଥିଲେ ସୁଦ୍ଧା ରାଜା ଆଜ୍ଞା ପାଳନ କରାଗଲା। ହେଲେ ତାହା ପରଦିନ ରାଜ ଦରବାରକୁ ପ୍ରଥମେ ଯେଉଁ ବ୍ୟକ୍ତି ପହଞ୍ଚିଲେ, ସେ ଏକ ଚିରା ଫଟା ମଇଳା ବସ୍ତ୍ର ପିନ୍ଧିଥିବା ଏକ ଯୁବକ ଥିଲେ। ତେଣୁ ତାଙ୍କୁ ରାଜାଙ୍କ ସମ୍ମୁଖକୁ ନିଆଗଲା ଓ ନିଷ୍ପତ୍ତି ଅନୁଯାୟୀ ରାଜା ତାଙ୍କୁ ନିଜ କନ୍ୟାଙ୍କ ସହ ବିବାହ କରାଇବା ଓ ଦେଶର ପରବର୍ତ୍ତୀ ରାଜା ଭାବେ ଅଭିଷେକ କରି ସନ୍ନ୍ୟାସ ବ୍ରତ ଗ୍ରହଣ କରି ବନକୁ ଯାତ୍ରା କଲେ। ଉକ୍ତ ବ୍ୟକ୍ତି ମଧ୍ୟ ରାଜ୍ୟକୁ ଧୀରେ ଧୀରେ ସଠିକ୍ ନିର୍ଣ୍ଣୟ ସହ ପ୍ରଗତିର ପଥରେ ଅଗ୍ରଗତି କରି ବହୁତ ଧନଶାଳୀ ଦେଶ ଭାବରେ ପରିଗଣିତ କରାଇଲେ। ମାତ୍ର କିଛି କଠୋର ନିଷ୍ପତ୍ତି ପରେ ରାଜା ନିଜ ପାଖରେ ରଖିଥିବା ଏକ ଛୋଟ ଘରର ଚାବି ଖୋଲି ପ୍ରାୟ 1ରୁ 2 ଘଣ୍ଟା ବିତାଇବା ପରେ ବାହାରକୁ ବାହାରନ୍ତି। ଅନ୍ୟ କାହାରିକୁ ସଙ୍ଗରେ ନିଅନ୍ତି ନାହିଁ କି ଉକ୍ତ କୋଠରୀର ଚାବି ମଧ୍ୟ ପ୍ରଦାନ କରନ୍ତି ନାହିଁ। ଉକ୍ତ କୋଠରୀ ବିଷୟରେ ସମସ୍ତଙ୍କର ଧୀରେ ଧୀରେ ଜିଜ୍ଞାସା ବଢ଼ିବାରୁ ବିତ୍ତମନ୍ତ୍ରୀ ଦିନେ ସାହସ କରି ପଚାରିଲେ, "ହେ ରାଜନ, ସେ କୋଠରୀରେ କ'ଣ ଅଛି ଯେ ଆପଣ ଏକା ଯାଉଛନ୍ତି ଓ ଘଣ୍ଟା ଘଣ୍ଟା ବିତାଉଛନ୍ତି, ନା ସଙ୍ଗରେ କାହାକୁ ନେଉଛନ୍ତି ବା ଚାବି ପ୍ରଦାନ କରୁଛନ୍ତି?" ରାଜା ସଙ୍ଗେ ସଙ୍ଗେ ଦୃଢ଼ କଣ୍ଠରେ କହିଲେ, "ତୁମର ସାହସ କେମିତି ହେଲା ମୋତେ ଏ ପ୍ରଶ୍ନ ପଚାରିବାକୁ?" କିଛି ଦିନ ପରେ ଅନ୍ୟ ମନ୍ତ୍ରୀ ଓ ରାଜାଙ୍କ ନିକଟତର ଲୋକ ଏହି କଥା ପଚାରି ରାଜାଙ୍କ ଠାରୁ ଗାଳି ମଧ୍ୟ ଶୁଣିଲେ। ତେଣୁ ଅନ୍ୟ ଉପାୟ ନ ପାଇ ସମସ୍ତେ ମହାରାଣୀକୁ ଏ ବିଷୟରେ ରାଜାଙ୍କୁ ପଚାରିବାକୁ ଅନୁରୋଧ କଲେ। ଆପଣମାନେ ତ ଜାଣନ୍ତି, ଦୁନିଆରେ ସମସ୍ତେ ନାରୀଙ୍କ ସମ୍ମୁଖରେ ଟିକେ ତରଳି ଯାଆନ୍ତି। ଏଠାରେ ମଧ୍ୟ ସେଇଆ ହେଲା ଏବଂ ମହାରାଣୀ ରାଜାଙ୍କୁ ପଚାରିବାରୁ ରାଜା କହିଲେ, "ଠିକ୍ ଅଛି, ଆପଣମାନେ ସମସ୍ତେ ମୋ ସହିତ ଚାଲନ୍ତୁ।" ତେଣୁ ସମସ୍ତେ ଗଲେ ଓ ରାଜା ଯେତେବେଳେ କୋଠରୀର ଚାବି ଖୋଲିଲେ, ସେଥିରେ କିଛି ନଥିଲା। କେବଳ ରାଜା ରାଜନଅରକୁ ପ୍ରଥମେ ପିନ୍ଧି ଆସିଥିବା ଚିରା ଫଟା ମଇଳା ପୋଷାକ ଏକ କୋଣରେ ଟଙ୍ଗା ଯାଇଥିଲା। ରାଜା ତାହାକୁ ଦେଖାଇ କହିଲେ, "ମୁଁ ଏଠାକୁ ଆସି ଏହାକୁ ଦେଖି ମୋର ପ୍ରାଥମିକ ଅସ୍ତିତ୍ୱକୁ ଅନୁଭବ କରି ବଢ଼ି ଯାଉଥିବା ଘମଣ୍ଡ ବା ଅହଂକୁ ପରିତ୍ୟାଗ କରିବାକୁ ଚେଷ୍ଟା କରେ। କାହିଁକି ନା ମୁଁ ମୋର ପ୍ରାଥମିକ ସ୍ତରକୁ ଅନୁଭବ କରେ କି ମୁଁ ତ ତୁଚ୍ଛ। ମୋତେ ମହାରାଜ ଓ ଭଗବାନ ଏତେ ଉଚ୍ଚ ସ୍ଥାନରେ ପହଞ୍ଚାଇଛନ୍ତି।" ଏହି ଛୋଟ